ପ୍ରତାରଣା ପତ୍ନୀର କାହାଣୀ। ଏକ ଧୋକେବାଜ କାହାଣୀ। ଏହା ଏକ ପୁରୁଣା କାହାଣୀ। ଗୋଟିଏ ରାଜ୍ୟରେ ଜଣେ ବ୍ୟବସାୟୀଙ୍କର ପ୍ରେମ ବିବାହ ହୋଇଥିଲା। ଯଦିଓ ପ୍ରେମ ବିବାହ ସେତେବେଳେ ଏକ ଛୋଟ କିମ୍ବା ସାଧାରଣ ଜିନିଷ ନଥିଲା, କିନ୍ତୁ ବ୍ୟବସାୟୀ ଏବଂ ତାଙ୍କ ପ୍ରେମିକା, ଯିଏକି ଏବେ ତାଙ୍କର ଧର୍ମପତ୍ନୀ ହୋଇସାରିଥିଲେ, ସେ ଦୁହିଁଙ୍କର ପ୍ରକୃତ ପ୍ରେମ ଦେଖି ଲୋକମାନେ ସେମାନଙ୍କୁ ଗ୍ରହଣ କଲେ ଏବଂ ଲୋକମାନେ ସେମାନଙ୍କର ପ୍ରେମର ଉଦାହରଣ ଦେବା ଆରମ୍ଭ କଲେ। ପ୍ରେମରେ ପରିପୂର୍ଣ୍ଣ ନୂଆ ଦୁନିଆରେ ଦୁହେଁ ବହୁତ ଖୁସି ଥିଲେ। ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଉଥିଲେ ଯେ ଦୁହେଁ କୌଣସି ବସ୍ତୁ କିମ୍ବା କିଛି ବିଷୟକୁ ନେଇ କେତେବେଳେ ବି ଝଗଡ଼ା କରୁନଥିଲେ। ବ୍ୟବସାୟୀ ଏବଂ ତାଙ୍କ ପତ୍ନୀ ଏକ ନିୟମ କରିଥିଲେ ଯେ ସେମାନଙ୍କ ପ୍ରେମର ଆଲୋକ ସବୁବେଳେ ଜଳିବା ଉଚିତ। ସେହି ଦିନଗୁଡ଼ିକରେ ଲୋକମାନେ ରାତିରେ ଛାତ ଉପରେ ମଶାଲ ଲଗାଉଥିଲେ, ଯାହାଫଳରେ ଘର ପ୍ରାଙ୍ଗଣ ଆଲୋକ ହୋଇଥିଲା ଏବଂ ଶୋଇବା ସମୟରେ ଲିଭାଇ ଦେଉଥିଲେ। ସେହି ସ୍ନେହୀ ଦମ୍ପତି ନିଷ୍ପତ୍ତି ନେଇଥିଲେ ଯେ ଯେପର୍ଯ୍ୟନ୍ତ ସେମାନେ ଏକାଠି ରହିଛନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କ ଘରର ମଶାଲ ଜଳିବ। ବର୍ତ୍ତମାନ ରାତି ବଢ଼ିବା ମାତ୍ରେ ସମଗ୍ର ରାଜ୍ୟ ଅନ୍ଧାର ହୋଇଯାଏ, କିନ୍ତୁ କେବଳ ଏହି ବ୍ୟବସାୟୀଙ୍କ ଘର ଆଲୋକରେ ଆଲୋକିତ ହୁଏ। ଏହି ରାଜ୍ୟର ରାଜା ଏକ ବଡ଼ ମହଲରେ ରହୁଥିଲେ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ସେ ନିଜ ରାଣୀଙ୍କ ସହିତ ରାଜପ୍ରାସାଦର ଛାତକୁ ଯାଇ ଆକାଶକୁ ଦେଖୁଥିଲେ। ଥରେ ଯେତେବେଳେ ରାଜା ତାଙ୍କ ରାଣୀଙ୍କ ସହ ଛାତରେ ଚନ୍ଦ୍ର ଏବଂ ତାରାମାନଙ୍କୁ ଦେଖୁଥିଲେ, ସେତେବେଳେ ଦୁହେଁ ବଣିକର ଉଜ୍ଜ୍ୱଳ ଘରକୁ ଚାହିଁଲେ। ଉଭୟ ରାଜା ଏବଂ ରାଣୀ ତାଙ୍କ ବିଷୟରେ ଆଲୋଚନା କରିବା ଆରମ୍ଭ କଲେ। ରାଜା କହିଲେ ଯେ ଏହି ପ୍ରେମୀ ଯୁଗଳଙ୍କ ମଧ୍ୟରେ ସ୍ୱାମୀ ସମ୍ବେଦନଶୀଳ, ତେଣୁ ସେମାନେ ଭଲରେ ରହୁଛନ୍ତି। ରାଣୀ ରାଜାଙ୍କ ସହ ସହମତ ହେଲେ ନାହିଁ। ରାଣୀ କହିଲେ ଯେ ନିଶ୍ଚିତ ଭାବରେ ପତ୍ନୀ ଅଧିକ ସମ୍ବେଦନଶୀଳ ହେବେ ଏବଂ ସେ ସ୍ୱାମୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଭୁଲକୁ ଅଣଦେଖା କରୁଥିବେ। ଏହା ବିନା ସେମାନଙ୍କ ପରିବାର ଏତେ ଭଲ ଚାଲିବା ସମ୍ଭବ ନୁହେଁ। ରାଜା ରାଣୀଙ୍କ ଆଲୋଚନା ଏକ ଯୁକ୍ତିରେ ପରିଣତ ହେଲା ଏବଂ ପରେ ଯୁଦ୍ଧରେ ପରିଣତ ହେଲା। ଶେଷରେ ରାଜା କହିଲା, ଆମେ କାହିଁକି ଝଗଡ଼ା କରିବା? ଚାଲ ଗୋଟିଏ କାମ କରିବା, ସେମାନଙ୍କୁ ପରୀକ୍ଷା କରିବା ଏବଂ ଦେଖିବା କିଏ ଅଧିକ ବୁଦ୍ଧିମାନ। ରାଣୀ ମଧ୍ୟ ଏହି ପରାମର୍ଶକୁ ପସନ୍ଦ କଲେ। ତାଙ୍କୁ ପରୀକ୍ଷା କରିବା ପାଇଁ ରାଜା ରାଣୀଙ୍କୁ କହିଲେ। ପରଦିନ ଯୋଜନା ଅନୁଯାୟୀ ରାଣୀ ଜଣେ ମହିଳାଙ୍କୁ ବଣିକଙ୍କ ଘରକୁ ପଠାଇଲେ। ସେହି ମହିଳା ଜଣକ ବ୍ୟବସାୟୀ ପାଖକୁ ଯାଇ ତାଙ୍କୁ କହିଲା, ମୁଁ ତୁମ ପାଇଁ ରାଣୀଙ୍କଠାରୁ ଏକ ବାର୍ତ୍ତା ଆଣିଛି। ମହିଳା ଜଣକ ଦ୍ୱିଧାରେ ବ୍ୟବସାୟୀଙ୍କୁ କହିଥିଲେ ଯେ ରାଣୀ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। ଯଦି ଆପଣ ନିଜ ପତ୍ନୀକୁ ଛାଡ଼ି ଦିଅନ୍ତି କିମ୍ବା ତାଙ୍କୁ ହତ୍ୟା କରିଦିଅନ୍ତି, ତେବେ ରାଣୀ ଆପଣଙ୍କୁ ବିବାହ କରିବାକୁ ପ୍ରସ୍ତୁତ। ବ୍ୟବସାୟୀ ଜଣକ ମହିଳାଙ୍କ କଥା ଶୁଣିବା ପରେ ରାଗିଗଲେ, କିନ୍ତୁ କ୍ରୋଧକୁ ନିୟନ୍ତ୍ରଣରେ ରଖି ସେ ମହିଳାଙ୍କୁ କହିଥିଲେ ଯେ 1000 ରାଣୀ ମଧ୍ୟ ଯଦି ଆସନ୍ତି, ତଥାପି ମୁଁ ମୋ ପତ୍ନୀଙ୍କ ସହ ପ୍ରତାରଣା କରିବି ନାହିଁ। ତୁମେ ମୋ ତରଫରୁ ରାଣୀକୁ କ୍ଷମା ମାଗିବ ଏବଂ କହିବ ପୁନର୍ବାର ଏପରି ପ୍ରସ୍ତାବ ଯେମିତି ଆଉ ନ ପଠାନ୍ତି। ମହିଳା ଜଣକ ଯାଇ ରାଜା ଓ ରାଣୀଙ୍କୁ ବଣିକ ଯାହା କହିଥିଲେ ତାହା ଜଣାଇଲେ। ବଣିକଙ୍କ ଠାରୁ ଏପରି ଉତ୍ତର ଶୁଣି ରାଜା ଖୁସି ହେଲେ, କାରଣ ବଣିକ ରାଜା ଭାବିଥିବା ପରି ବୁଦ୍ଧିମାନ ଥିଲେ। ବର୍ତ୍ତମାନ ଏହା ବଣିକଙ୍କ ପତ୍ନୀଙ୍କର ପରୀକ୍ଷଣ ହେବାର ଥିଲା। ରାଜା ତାଙ୍କ ନିକଟରୁ ଜଣେ ଲୋକ ପଠାଇଲେ। ସେହି ବ୍ୟକ୍ତି ବଣିକର ପତ୍ନୀକୁ କହିଲା ଯେ ରାଜା ତୁମକୁ ପସନ୍ଦ କରିଛନ୍ତି। ରାଜା କହିଛନ୍ତି ଯେ ତୁମେ ଯଦି ତୁମ ସ୍ୱାମୀକୁ ହତ୍ୟା କର, ସେ ତୁମକୁ ରାଣୀ କରିବେ। ପ୍ରଥମେ ବ୍ୟବସାୟୀଙ୍କ ପତ୍ନୀ ସେହି ବ୍ୟକ୍ତିଙ୍କ କଥା ଶୁଣିବା ପରେ କିଛି କହିନଥିଲେ। ଯେତେବେଳେ ବ୍ୟକ୍ତି ଜଣକ ସେଠାରୁ ଚାଲିଯିବା ଆରମ୍ଭ କଲେ, ବ୍ୟବସାୟୀଙ୍କ ପତ୍ନୀ ପଛରୁ କହିଥିଲେ ଯେ ଯେତେବେଳେ ଆଜି ରାତିରେ ମଶାଲ ଲିଭିଯିବ, ସେତେବେଳେ ବୁଝିନେବ ଯେ ମୁଁ ମୋ ସ୍ୱାମୀଙ୍କୁ ହତ୍ୟା କରିଛି। ରାଜାଙ୍କର ବ୍ୟକ୍ତି ଏହି ଘଟଣାକୁ ରାଜା ଏବଂ ରାଣୀଙ୍କ ସମ୍ମୁଖରେ ବର୍ଣ୍ଣନା କରିଥିଲେ। ରାଜା ବ୍ୟବସାୟୀଙ୍କ ପତ୍ନୀଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହେଲେ, କିନ୍ତୁ ରାଣୀ ରାଜାଙ୍କୁ କହିଥିଲେ ଯେ ସେ କେବଳ ଏପରି କହିଛନ୍ତି, ସେ ତାହା କରିପାରିବେ ନାହିଁ। ଏହାପରେ ସେ ମଧ୍ୟ ତାଙ୍କ ସ୍ତ୍ରୀ ଏବଂ ପ୍ରେମିକା। ରାଜା ସ୍ଥିର କଲେ ଯେ ବଣିକକୁ ବିପଦରେ ପକାଇବା ଉଚିତ ନୁହେଁ। ତେଣୁ ରାଜା ତାଙ୍କର କିଛି ସୈନିକଙ୍କୁ ତାଙ୍କ ଘର ନିକଟରେ ଜଗି ରହିବାକୁ ଆଦେଶ ଦେଲେ। ରାତି ହେବା ମାତ୍ରେ ରାଜା ଓ ରାଣୀ ସେମାନଙ୍କ ରାଜପ୍ରାସାଦର ଛାତକୁ ଆସି ବ୍ୟବସାୟୀଙ୍କ ଘର ଆଡ଼କୁ ଚାହିଁଲେ। ମଧ୍ୟରାତ୍ରି ବିତିଗଲା, କିନ୍ତୁ କିଛି ହେଲା ନାହିଁ। ରାଣୀ ରାଜାଙ୍କୁ କହିବା ଆରମ୍ଭ କଲେ, ଦେଖ, ମୁଁ କହୁଥିଲି ସେ କେବଳ କହିପାରେ, ସେ ଏହା କରିପାରିବ ନାହିଁ। ରାଜା ଯେତେବେଳେ ଦେଖିଲେ ଯେ ବ୍ୟବସାୟୀଙ୍କ ଘରେ ମଶାଲ ଲିଭିଯାଇଛି, ରାଜା ବ୍ୟବସାୟୀଙ୍କ ବିଷୟରେ ଚିନ୍ତା କରିବାକୁ ଲାଗିଲେ,
କିଛି ସମୟ ପରେ ବ୍ୟବସାୟୀଙ୍କୁ ସୁରକ୍ଷା ଦେବା ପାଇଁ ସେଠାରେ ଠିଆ ହୋଇଥିବା ରାଜାଙ୍କର ସୈନିକମାନେ ରାଜାଙ୍କ ନିକଟକୁ ଆସି ବଣିକଙ୍କ ମୃତ୍ୟୁ ଖବର ରାଜାଙ୍କୁ ଜଣାଇଲେ। ରାଜା କହିଲେ, ତୁମେ ସେଠାରେ ଥିବା ବେଳେ ମଧ୍ୟ ବ୍ୟବସାୟୀ କିପରି ମରିଲେ? ସୈନିକମାନେ କହିଛନ୍ତି ଯେ ତାଙ୍କ ପତ୍ନୀ ଦିନରେ ବିଷ ଦେଇଥିଲେ ଏବଂ ରାତିରେ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଘରର ମଶାଲ ଲିଭାଇ ଦେଲେ। ତେଣୁ ଆମେ କିଛି କରିପାରିଲୁ ନାହିଁ। ଏହି ଘଟଣା ହେତୁ ରାଜା କେବଳ ବଣିକଙ୍କ ପତ୍ନୀକୁ ନୁହେଁ ବରଂ ମହିଳା ଜାତିଙ୍କୁ ମଧ୍ୟ ଘୃଣା କରୁଥିଲେ। ବ୍ୟବସାୟୀଙ୍କ ପତ୍ନୀଙ୍କ ଅବିଶ୍ୱାସର ଭାବନା ତାଙ୍କୁ ରାତିସାରା ହଇରାଣ କଲା। ରାଜା ସେହି ରାତିରେ ଗୋଟିଏ ମିନିଟ୍ ମଧ୍ୟ ଶୋଇପାରିଲେ ନାହିଁ। ରାଜା ଅତ୍ୟନ୍ତ ଅନୁତାପ ଅନୁଭବ କଲେ ଯେ ତାଙ୍କ ହେତୁ ବ୍ୟବସାୟୀଙ୍କ ଜୀବନ ହରାଇବାକୁ ପଡ଼ିଲା। ସକାଳେ ରାଜା ତାଙ୍କର ଜଣେ ମନ୍ତ୍ରୀକୁ ଡାକି ଆଦେଶ ଦେଲେ ଯେ ମୁଁ ଶିକାର କରିବାକୁ ଯାଉଛି। ମୁଁ ଫେରିବା ବେଳକୁ ଏହି ରାଜ୍ୟର ସମସ୍ତ ମହିଳାଙ୍କ ଗଳା କାଟି ହତ୍ୟା କରିବ। ରାଜାଙ୍କର ଏପରି ଆଦେଶ ଶୁଣି ମନ୍ତ୍ରୀ ରାଜାଙ୍କ ବହୁତ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ରାଜା ତାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ ଏବଂ ରାଜା ତାଙ୍କୁ ଧମକ ଦେଇଥିଲେ ଯେ ଯଦି ତୁମେ ଏହି କାମ ସମାପ୍ତ ନ କର ତେବେ ସର୍ବପ୍ରଥମେ ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେବି। ରାଜା ଶିକାର କରିବାକୁ ଯିବା ପରେ ମନ୍ତ୍ରୀ ଗଭୀର ଚିନ୍ତିତ ହୋଇଗଲେ। ଯେତେବେଳେ ମନ୍ତ୍ରୀ କିଛି ବୁଝିପାରିଲେ ନାହିଁ, ମନ୍ତ୍ରୀ ସିଧା ତାଙ୍କ ପିତାଙ୍କ ଘରକୁ ଗଲେ, ଯିଏ ପୂର୍ବରୁ ରାଜାଙ୍କ ପିତାଙ୍କ ଘରେ ମନ୍ତ୍ରୀ ଥିଲେ ଏବଂ ବହୁତ ବୁଦ୍ଧିମାନ ଥିଲେ। ମନ୍ତ୍ରୀ ପୁରା କଥା ତାଙ୍କ ପିତାଙ୍କୁ କହିଥିଲେ। ପୁଅର କଥା ଶୁଣିବା ପରେ ତାଙ୍କ ପିତା ତାଙ୍କୁ କହିଥିଲେ ଯେ ସର୍ବପ୍ରଥମେ ତୁମେ କୌଣସି ସ୍ଥାନରେ ଲୁଚିଯାଅ, କାରଣ ଯେତେବେଳେ ରାଜା ଫେରି ଆସି ଦେଖିବେ ଯେ ତୁମେ ତାଙ୍କ ଆଦେଶ ପାଳନ କରିନାହଁ, ସେ ତୁମକୁ ଦଣ୍ଡ ଦେବେ। ମୁଁ ଦେଖୁଛି କୌଣସି ପ୍ରକାରେ ରାଜାଙ୍କୁ ବୁଝାଉଛି। ରାଜା ରାତିରେ ଫେରି ଦେଖିଲେ ଯେ ତାଙ୍କ ରାଜ୍ୟର ସମସ୍ତ ମହିଳା ପୂର୍ବପରି ନିଜ କାମ କରୁଛନ୍ତି। ବୁଲାବୁଲି କରି ସେ ମନ୍ତ୍ରୀଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହୋଇଥିଲେ। ସବୁ ସ୍ଥାନରେ ଖୋଜାଖୋଜି କରିବା ପରେ ଯେତେବେଳେ ମନ୍ତ୍ରୀ ନ ପାଇଲେ, ରାଜା ସିଧା ମନ୍ତ୍ରୀଙ୍କ ପିତାଙ୍କ ଘରକୁ ଗଲେ। ରାଜା ମନ୍ତ୍ରୀଙ୍କ ପିତାଙ୍କୁ ପଚାରିଥିଲେ। ମନ୍ତ୍ରୀଙ୍କ ପିତା ରାଜାଙ୍କୁ ଶାନ୍ତ ହେବାକୁ ପାଣି ଦେଇଥିଲେ, ତାଙ୍କୁ ବସିବାକୁ କହିଥିଲେ ଏବଂ ପରେ ରାଜାଙ୍କୁ ପଚାରିଲେ, ଆପଣ କାହିଁକି ସମସ୍ତ ମହିଳାଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି? ରାଜା ବ୍ୟବସାୟୀଙ୍କ ପୁରା କାହାଣୀ ମନ୍ତ୍ରୀଙ୍କ ପିତାଙ୍କୁ କହିଥିଲେ। ମନ୍ତ୍ରୀଙ୍କ ପିତା ରାଜାଙ୍କୁ କହିଥିଲେ ଯେ ଆପଣ ନେଇଥିବା ନିଷ୍ପତ୍ତି ଠିକ୍ କିମ୍ବା ଭୁଲ ନୁହେଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏକ ଛୋଟ କାହାଣୀ କହୁଛି। ଯେତେବେଳେ ମୁଁ ମନ୍ତ୍ରୀ ଥିଲି ସେତେବେଳେ ମୋ ସହିତ ଘଟିଥିଲା। ଏହା ଶୁଣିବା ପରେ ଆପଣ ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତେ ଗ୍ରହଣ କରିବୁ। ମନ୍ତ୍ରୀଙ୍କ ବାପା କହିଛନ୍ତି ଯେ ସେ ଗୋଟିଏ ଦିନରେ ଜଙ୍ଗଲ ବାଟ ଦେଇ ଯାଉଥିଲେ। ହଠାତ୍ ଜଣେ ମୁଖା ପିନ୍ଧିଥିବା ବ୍ୟକ୍ତି ଘୋଡ଼ା ଚଢ଼ି ଆସି ମୋତେ ବନ୍ଦୀ କରି ଶ୍ମଶାନକୁ ନେଇଗଲେ। ସେ ମୋତେ ଏକ କବର ପାଖକୁ ଆଣିଥିଲେ। ପୂର୍ବରୁ ଏକ କବର ଥିଲା ଏବଂ ସେହି କବରରେ ଜଣେ ମୁଣ୍ଡବନ୍ଧା ଲୋକ ଥିଲେ। ସେହି ମୁଖା ପିନ୍ଧିଥିବା ବ୍ୟକ୍ତିଟି ମୋତେ ସେହି କବରରେ ମାଟି ରଖିବାକୁ କହିଲେ। ଯେତେବେଳେ ମୁଁ କବରକୁ ସମ୍ପୂର୍ଣ୍ଣ ମାଟିରେ ଆଚ୍ଛାଦନ କଲି, ସେ ମୋତେ ଏହା ପାଖରେ ଆଉ ଏକ କବର ଖୋଳିବାକୁ କହିଲେ। ମୁଁ ଭାବିଲି ଏହି ଦ୍ୱିତୀୟ କବର କେବଳ ମୋ ପାଇଁ ଖୋଳାଯାଉଛି। କବରଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ପରେ ମାସ୍କଡ ବ୍ୟକ୍ତି ତାଙ୍କ ମୁହଁରୁ ମାସ୍କ କାଢ଼ିଦେଲେ ଓ ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି, କାରଣ ସେ ବହୁତ ସୁନ୍ଦର ମହିଳା। ସେ ମୋତେ କହିଥିଲେ, ଭୟ କର ନାହିଁ, ଏହି କବରଟି ତୁମ ପାଇଁ ନୁହେଁ, ଏହି କବରଟି ମୋ ପାଇଁ। ତୁମେ ବର୍ତ୍ତମାନ ପୋତି ଦେଇଥିବା ସେହି ବ୍ୟକ୍ତି ହେଉଛି ଜଣେ ରାଜକୁମାର, ଯିଏ ମୋତେ ପାଇବା ପାଇଁ ମୋ ସ୍ୱାମୀକୁ ହତ୍ୟା କଲା ଏବଂ ମୁଁ ପ୍ରତିଶୋଧରେ ତାଙ୍କୁ ହତ୍ୟା କଲି। ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଏ, ତେଣୁ ମୁଁ ଏହି ଜୀବନରେ ବଞ୍ଚିବାକୁ ଚାହେଁ ନାହିଁ ଏବଂ ମରିବାକୁ ଚାହେଁ ଏବଂ ତାଙ୍କ କବର ପାଖରେ କବର ଦିଆଯାଉ, ଯାହାଦ୍ୱାରା ମୁଁ ପରବର୍ତ୍ତୀ ଜୀବନରେ ତାଙ୍କୁ ପୁଣି ଭେଟିପାରିବି। ଏହା କହି ମହିଳା ଜଣକ ଛୁରୀରେ ବେକ କାଟି କବରରେ ପଡ଼ିଯାଇଥିଲେ। ମୋର ଅନ୍ୟ କୌଣସି ବିକଳ୍ପ ନଥିଲା, କାରଣ ମୁଁ ଜାଣିବାକୁ ପାଇଲି ଯେ ସେ ନିଜକୁ କବରରେ କବର ଦେବା ପାଇଁ ସେଟାକୁ ନେଇଛନ୍ତି। ତେଣୁ ମୁଁ ତାଙ୍କୁ କବର ଦେଇ ମୋ ଘରକୁ ଫେରିଗଲି। ମହାରାଜ, ଆପଣ ଦେଖୁଥିବା ଘଟଣାରେ ଜଣେ ମହିଳା ପ୍ରତାରଣା କରିଛନ୍ତି, କିନ୍ତୁ ମୁଁ କହିଥିବା କାହାଣୀରେ ମୁଁ ଅନୁଭବ କରିଥିବା ଘଟଣାରେ ଜଣେ ମହିଳା ନିଜ ସ୍ୱାମୀଙ୍କ ପ୍ରେମ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ବର୍ତ୍ତମାନ ଆପଣ ମୋତେ କୁହନ୍ତୁ ମହାରାଜ, ଯଦି ଜଣେ ମହିଳା ଅବିଶ୍ୱାସୀ ହୁଅନ୍ତି ତେବେ ସମସ୍ତ ମହିଳା ଅବିଶ୍ୱାସୀ ହେବେ କି? ଜଣେ ମହିଳାଙ୍କ କାର୍ଯ୍ୟ ପାଇଁ ସମସ୍ତ ମହିଳାଙ୍କୁ ଦଣ୍ଡ ଦେବା ଠିକ୍ ହେବ କି? ରାଜା ପୁରାତନ ମନ୍ତ୍ରୀଙ୍କ କଥାକୁ ଭଲ ଭାବରେ ବୁଝିଥିଲେ ଏବଂ ସେ ସମସ୍ତ ମହିଳାଙ୍କୁ ତାଙ୍କ ମନରୁ ହତ୍ୟା କରିବାର କଳ୍ପନାକୁ ହଟାଇ ଦେଇଥିଲେ। ବନ୍ଧୁଗଣ, ଏହି କାହାଣୀ ଆମକୁ ବୁଝାଏ ଯେ ଦୁନିଆରେ ବିଭିନ୍ନ ପ୍ରକାରର ଲୋକ ଅଛନ୍ତି। ସେମାନଙ୍କର ଭିନ୍ନ ଚିନ୍ତାଧାରା ଏବଂ ସମାନ ଭିନ୍ନ ଆଚରଣ ଅଛି।
ଜଣେ ବ୍ୟକ୍ତିଙ୍କ ଆଚରଣ ଦେଖି ଆମେ ଅନ୍ୟ ସମସ୍ତଙ୍କୁ ବିଚାର କରିପାରିବୁ ନାହିଁ। ଆଜିର ଯୁଗରେ ସମସ୍ତେ ଏହାକୁ ଭଲ ଭାବରେ ବୁଝିବା ଉଚିତ, କାରଣ ଆଜିକାଲି ଏହା ଘଟେ ଯେ ଯେତେବେଳେ କେହି ଜଣେ ପ୍ରେମରେ ପ୍ରତାରଣା ହୁଏ, ସେତେବେଳେ ସେ ସମସ୍ତ ମହିଳା କିମ୍ବା ସମସ୍ତ ପୁରୁଷଙ୍କୁ ଘୃଣା ଭାବରେ ଦେଖିବା ଆରମ୍ଭ କରିଦିଏ। ସମସ୍ତଙ୍କୁ ସମାନ ନିକିତିରେ ଓଜନ କରିବା ଆରମ୍ଭ କରନ୍ତି।